ମାୟାବୀ ନାମକ ଜଙ୍ଗଲରେ ରହୁଥିଲେ ଅନେକ ପଶୁପକ୍ଷୀ। ଦିନେ ସେହି ଜଙ୍ଗଲକୁ ବାଘ ରାଜା ନାମକ ଗୋଟିଏ ବାଘ ଆସିଲା। ତମେମାନେ ସମସ୍ତେ ଶୁଣ, ଆଜିଠାରୁ ମୁଁ ଏ ଜଙ୍ଗଲର ହେଉଛି ରାଜା। ଯିଏ ଯୁଆଡ଼େ ଖାଇବାକୁ ପିଇବାକୁ ଯିବ ମୋତେ କହିକି ଯିବ। ଆମେ ତମକୁ ଚିହ୍ନିନୁ କି ଜାଣିନୁ, ମନ ଇଚ୍ଛା ତମେ ଆମର ରାଜା ହେଇଯିବ। ତମ ନାଁ କ'ଣ କହିଲ? ଆମର ରାଜା ଅଛନ୍ତି, ସିଂହ ସିଂ ତାଙ୍କ ନାଁ। ତମ ରାଜାଠାରୁ ମୁଁ ବୁଦ୍ଧିଆ ଓ ଅଧିକ ଶକ୍ତିଶାଳୀ। ତମର ଯଦି ଏତେ ଗର୍ବ, ତାହେଲେ ତମ ରାଜା ଆଉ ମୋ ଭିତରେ ଗୋଟେ ଯୁଦ୍ଧ ହେଇଯାଉ। କ'ଣ କହୁଛ? ହଁ ହଁ, ଚାଲ, ତମେ ଆମ ସିଂହ ମହାରାଜା ପାଖକୁ ଚାଲ। ତମର ଏ କଥା ଶୁଣି ସେ ତମକୁ ଉଚିତ ଦଣ୍ଡ ଦେବେ। ଆଜି ତମ କଥା ବୁଝା ହବ। ସବୁ ପଶୁପକ୍ଷୀମାନେ ମିଶିକି ଆଜି ସିଂହ ମହାରାଜାଙ୍କ ପାଖକୁ ଗଲେ। ଭାଇମାନେ, ତମର କ'ଣ ହେଇଛି? ସମସ୍ତେ ଏକାଠି ହୋଇ ଆଜି ସକାଳୁ ସକାଳୁ ମୋ ପାଖରେ କିଛି କାମ ଅଛି ବୋଧେ ତମମାନଙ୍କର? ସିଂହ ମହାରାଜାଙ୍କର ଜୟ ହେଉ। ମହାରାଜ, ଏଇ ବାଘ ଭାଇ କହୁଛନ୍ତି ତମ ସାଙ୍ଗରେ ଯୁଦ୍ଧ କରିବାକୁ। ତୁ ଚୁପ୍ ରହ ହରିଣ। ମୁଁ କ'ଣ କହିବି ମୁଁ ଜାଣିଛି। ତତେ କେହି ଏତେ ଭଲେଇ ହବାକୁ କହୁନାହାନ୍ତି। ତୁ ଠିକ୍ ଛିଡ଼ା ହେଇ କଥା ଶୁଣେ ହେଲା। ହଉ, ସିଏ ଯଦି କହୁଛି ତାହେଲେ ମୋ ସାଙ୍ଗେ ଯୁଦ୍ଧ କରୁ। ଯୁଦ୍ଧରୁ ଅଧାରେ କେହି ଫେରିକି ଯାଆନ୍ତିନି। ତାର ତ ବଞ୍ଚିବା ଆଜି ମୁସ୍କିଲ ଆଉ। ଦେଖିବା ତାହେଲେ କାହାର ଆଜି ଯୁଦ୍ଧରେ ବଞ୍ଚିବା ମୁସ୍କିଲ ଆଉ। ଗୋଟିଏ ପଞ୍ଝାରେ ତ ତତେ ହରେଇ ଦେବି ମୁଁ। ତୁ ପୁଣି କହୁଛୁ ମତେ ବାରିବୁ ବୋଲି। ଦୁଇ ଜଣ ଯାକ କାମୁଡ଼ା କାମୁଡ଼ି ଭିଡ଼ା ଭିଡ଼ି ଆମ୍ପୁଡ଼ା ଆମ୍ପୁଡ଼ି ହେଲେ ସିଂହ ହାରିକି ସେଠାରୁ ଚାଲିଗଲା। ବାଘ ଜିତିଗଲା। ଆରେ ଦେଖରେ ଦେଖ, ତମ ମହାରାଜ କେତେ ଡରୁଆ। ମୋର ତ ଗୋଟିଏ ପଞ୍ଝା ମାରୁ ମାରୁ ସେ ଭୟରେ ଏଠାରୁ ଚାଲିଗଲା। ଆଉ ମୋ ସାଙ୍ଗେ ଲଢ଼େଇ କରିବ ସିଏ କ'ଣ? ସେଥିପାଇଁ ଆଜିଠାରୁ ଏ ଜଙ୍ଗଲର ମୁଁ ହେଉଛି ରାଜା। ତମମାନଙ୍କର ମହାରାଜ ମୁଁ, ହେଲା। ବାଘ ଯୋଉଦିନ ଠାରୁ ରାଜା ହେଲାଣି, ସେଇଦିନ ଠାରୁ ସିଏ ମନ ଇଚ୍ଛା ଶିକାର କରୁଛି। ତାର ଇଚ୍ଛା ନଥାଇକି ମଧ୍ୟ ସେ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ମାରୁଛି। ନିଜର ସଉକ ପୂରଣ କରିବାକୁ ଅନ୍ୟକୁ କଷ୍ଟ ଦଉଛି। ଆରେ ନା, ଆଉ ମୁଁ ଏ ଟିକି ଗୁମ୍ଫାରେ ରହିପାରିବିନି। ଏ ଗୁମ୍ଫାରେ ସବୁବେଳେ ବର୍ଷା ହେଲେ ପାଣି ପବନ ପଶୁଛି। ଯାହା ବି ହେଲେ ମୁଁ ଏ ଜଙ୍ଗଲର ରାଜା। ସେଥିପାଇଁ ଜଙ୍ଗଲର ସବୁଠାରୁ ବଡ଼ ଗୁମ୍ଫା ମୋ ପାଇଁ ଦରକାର। ଯାଉଛି ଜଙ୍ଗଲ ଭିତରକୁ ଯିବି। ଏମିତି କହିଦେଇ ବାଘ ଆଜି ଜଙ୍ଗଲ ଭିତରକୁ ଚାଲିଲା। ଜଙ୍ଗଲ ଭିତରକୁ ଯାଉ ଯାଉ ବାଟରେ ଆଜି ଗଧିଆକୁ ଦେଖିଲା। ଆରେ ଗଧିଆ, ତୁ କହିଲୁ ଏ ଜଙ୍ଗଲର ସବୁଠାରୁ ବଡ଼ ଗୁମ୍ଫା କୋଉଠି ଅଛି? ମୁଁ ଏବେ ଯାଇ ସେଇ ଗୁମ୍ଫାରେ ରହିବି। ମହାରାଜାଙ୍କର ଜୟ ହେଉ। ମହାରାଜ, ମୁଁ ଶୁଣିଥିଲି ଯେ ଯେତେବେଳେ ସିଂହ ମହାରାଜ ରାଜା ହୋଇଥିଲେ, ସେତେବେଳେ ବିଲୁଆକୁ ତାର ଚତୁରତା ଯୋଗୁଁ ଗୋଟିଏ ଗୁମ୍ଫା ଉପହାର ଦେଇଥିଲେ। ସେଇ ଗୁମ୍ଫାଟି ହିଁ ଆମ ଜଙ୍ଗଲର ସବୁଠାରୁ ବଡ଼ ଗୁମ୍ଫା। ଆପଣ ଏବେ ସେଠାକୁ ଯାଆନ୍ତୁ। ଗଧିଆ କଥାକୁ ବିଶ୍ୱାସ କରି ବାଘ ମଧ୍ୟ ଆଜି ବିଲୁଆର ଗୁମ୍ଫା ଆଡ଼େ ଚାଲିଲା। ଏମିତି ଯାଉ ଯାଉ ସିଏ ଆଜି ବିଲୁଆର ଗୁମ୍ଫା ପାଖରେ ପହଞ୍ଚି ଗଲାଣି। ବିଲୁଆ, ଏବେଠାରୁ ତୁ ଏ ଗୁମ୍ଫାରୁ ଚାଲିଯା। ଆଜିଠାରୁ ମୁଁ ଏ ଗୁମ୍ଫାରେ ରହିବି। ତୁ ଆଉ ଏ ଗୁମ୍ଫା ଛାଡ଼ିକି ଅନ୍ୟ ଗୁମ୍ଫାକୁ ଏବେ ଚାଲିଯା। ହେଲେ ମହାରାଜ, ମୋତେ ତ ଏ ଗୁମ୍ଫାଟା ଉପହାରରେ ମିଳିଥିଲା। ଯେତେବେଳେ ସିଂହ ମହାରାଜ ଥିଲେ, ମୋତେ ସେ ଗୁମ୍ଫାଟା ଉପହାରରେ ଦେଇଥିଲେ। ଆପଣ ଗୋଟେ ରାଜା ହୋଇ ପୁରସ୍କାରକୁ ମୋ ଠାରୁ ଛଡ଼େଇ ନେଉଛନ୍ତି। ତୁ ବୋଧେ ଭୁଲି ଯାଉଛୁ, ଏହି ଜଙ୍ଗଲର ରାଜା ହେଉଛି ମୁଁ। ମୁଁ ଯେତେବେଳେ ଯାହା ଚାହିଁବି ଏଠି ସେଇଆ ହବ। ସେଥିପାଇଁ ଭଲରେ ଭଲରେ ତୁ ଏ ଗୁମ୍ଫା ଛାଡ଼ି ଚାଲିଯା। ଯଦି ମୁଁ ଥରେ ରାଗିଗଲି, ତୋର ମୋ ହାତରୁ ବଞ୍ଚିବା ଭାରି କଷ୍ଟ। ବିଲୁଆର ମନ ନଥିଲେ ମଧ୍ୟ ଆଜି ସିଏ ବାଘ ଭୟରେ ସେଠାରୁ ଚାଲି ଆସିଲା। ଦିନେ ସକାଳୁ ବିଲୁଆ ଯୋଉଠାରେ ରହେ, ସେଇଠାକୁ ଆଜି ବାଘ ଆସିଲା। ଆରେ ବିଲୁଆ, ତୁ ତ ଜାଣିଥିବୁ ଏ ଜଙ୍ଗଲର ରାଜା ମୁଁ ଶିକାରକୁ ଗଲେ ମୋତେ ଶୋଭା ପାଉନି। ସେଥିପାଇଁ ଆଜିଠାରୁ ତୁ ମୋ ପାଇଁ ଶିକାର କରିକି ଆଣିକି ଦେବୁ। ତାପରେ ତୁ ଯୋଉ ଶିକାର କରିଦେବୁ, ମୁଁ ତାକୁ ହିଁ ଖାଇବି। ହେଲେ ମହାରାଜ,
ଜଙ୍ଗଲରେ ତ ମୋ ଠାରୁ କେଡ଼େ କେଡ଼େ ବୁଦ୍ଧିଆ ପ୍ରାଣୀ ଅଛନ୍ତି। ଆପଣ ଖାଲି ମୋ ପାଖରେ ହିଁ ମୋ ପିଛା ଲାଗିଛନ୍ତି। କାରଣ ତୋ ଭଳିଆ ଜଙ୍ଗଲରେ କେହି ହେଲେ ମୋ ମୁହଁ ଉପରେ ଜବାବ ଦଉନାହାନ୍ତି। ସେଥିପାଇଁ ମୁଁ ତତେ କହିଲି। ମୁଁ ଆପଣଙ୍କ ମୁହଁରେ ଜବାବ ଦଉଛି? ଆପଣ ବହୁତ ଗର୍ବ କରୁଛନ୍ତି ମହାରାଜ। ଦେଖନ୍ତୁ ଆଜିଠାରୁ ମୁଁ ତମର କେମିତି ଗର୍ବକୁ ଭାଙ୍ଗୁଛି। ମୁଁ ଏବେ ଜଙ୍ଗଲକୁ ଯିବି, ଆପଣଙ୍କ ଠାରୁ ବି ବଡ଼ ପ୍ରାଣୀକୁ ମୋ ପାଖକୁ ନେଇକି ଆସିବି। ତମ ସାଙ୍ଗରେ ସିଏ ଯୁଦ୍ଧ କରିବ। ହଉ, ମୁଁ ବି ଟିକେ ଦେଖିବି। ତୁ ଜଙ୍ଗଲର କୌଣସି ପଶୁ ପକ୍ଷୀ ଆଣିକି ମୋ ସାଙ୍ଗେ ଯୁଦ୍ଧ କରିବୁ। ହଉ, ଯା ଏବେ ତୁ ଯା। ଏମିତି ରାଗିକି କହିଦେଇ ବିଲୁଆ ସେଠାରୁ ଚାଲିଗଲା। ଜଙ୍ଗଲ ଭିତରେ ଯାଇ ହାତୀ ପାଖକୁ ଗଲା। ଶୁଣ ହାତୀ ଭାଇ, ତମେ ଯଦି ସେଇ ବାଘଟାକୁ ହରେଇ ଦବ, ତାହେଲେ ତମେ ଏ ଜଙ୍ଗଲରେ ରାଜା ହୋଇଯିବ। ତମେ ଏଡ଼େ ବଡ଼ କଥା କଣ କହୁଛ ବିଲୁଆ ଭାଇ? ଯାହାକୁ ସିଂହ ମହାରାଜ ପାରିଲେନି, ମୁଁ ସାମାନ୍ୟ ହାତୀଟା ପାରିବି? ନାଇଁ ରେ ବାପ ନାଇଁ। ତମେ ତମ କଥା ବୁଝ, ମୁଁ ଏବେ ଯାଉଛି ମୋ କାମରେ। ବିଲୁଆ ଆଜି ହାତୀ ପାଖରୁ ମନ ଦୁଃଖରେ ଚାଲିଗଲା। ଏମିତି ଯାଇ ଯାଇ ସିଏ ଗୋଟିଏ ଗୁମ୍ଫା ପାଖରେ ବସି ଚିନ୍ତା କରୁଛି। ଆରେ, ମୁଁ ସିନା ରାଗରେ କହିଦେଲି ତାକୁ ହରେଇ ଦେବି ଯୁଦ୍ଧରେ, ହେଲେ ତାକୁ ଯୁଦ୍ଧରେ କିଏ ହରେଇବ? ଜଙ୍ଗଲରେ ତ ମୋ ସହିତ କେହି ବି ସାଙ୍ଗ ନାହାନ୍ତି। ଗୁମ୍ଫା ଭିତରେ ପଡୁଥିବା ସୂର୍ଯ୍ୟ ଆଲୋକକୁ ଦେଖି ତାର ଗୋଟିଏ ମୁଣ୍ଡକୁ ବୁଦ୍ଧି ଆସିଲା। ହେଇଟି ବାଘ ଭାଇ, ତମେ ପ୍ରସ୍ତୁତ ହେଇଯାଅ। କାଲି ତମେ ମୋ ଶିଷ୍ୟ ସାଙ୍ଗରେ ଯୁଦ୍ଧ କରିବ। ହଉ, ସକାଳ ହଉ, ମୁଁ ଟିକେ ଦେଖିବି ତୁ କେମିତି ଗୋଟାକୁ ଡାକିଛୁ ମୋ ସାଙ୍ଗରେ ଯୁଦ୍ଧ କରିବାକୁ। ବାଘ ଭାଇ, ସିଏ ତମ ଠାରୁ ବି ବଡ଼। ତମେ ତାକୁ କେବେ ହେଲେ ମାରିପାରିବନି। ଦେଖିବ କାଲି ସକାଳ ହଉ। ରାତି ପାଇ ସକାଳ ହେଲା। ବିଲୁଆ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ଡାକି କହୁଛି, ତମେ ଏବେ ଗୁମ୍ଫା ଭିତରକୁ ଯାଅ। ସିଏ ତମକୁ ଅପେକ୍ଷା କରିକି ଅଛି। ହଁ, ମୁଁ ଏବେ ଯାଉଛି ଗୁମ୍ଫା ଭିତରକୁ। ତାକୁ କେମିତି ମାରିକି ଆସିବି ତୁ ଦେଖିବୁ। ବାଘ ଏମିତି ସବୁ ପଶୁପକ୍ଷୀମାନଙ୍କୁ କହିଦେଇ ଗୁମ୍ଫା ଭିତରେ ଯାଇ ତାର ପ୍ରତିଛବିକୁ ଦେଖି ରଟି କରୁଛି। ଆରେ, ଇଏ ତ ମୋ ଠାରୁ ଜୋରରେ ରଡ଼ି କରୁଛି। ମତେ ଇଏ ମାରିଦବ। ଇଏ ତ ମୋ ଠାରୁ କେଡ ବଡ଼ ହେଇଛି। ମୁଁ ଏଠାରୁ ଜଲ୍ଦି ଯାଉଛି ରେ ଭାଇ, ଯାଉଛି। ବାଘ ଆଜି ଅହଙ୍କାରରେ ଅନ୍ଧ ହୋଇ ନିଜର ପ୍ରତିବିମ୍ବକୁ ଦେଖି ଏତେ ଭୟ କଲା ଯେ ଜଙ୍ଗଲ ଛାଡ଼ି ଚାଲିଗଲା। ସେଥିପାଇଁ କହନ୍ତି ସବୁବେଳେ ବୁଦ୍ଧିର ହିଁ ଜୟ ହୁଏ।